କିଏ ଅଟକାଇଲା ସୁଭଦ୍ରା ରଥ? କାହିଁକି ଅଟକିଗଲା ସୁଭଦ୍ରା ରଥ? କ'ଣ ପାଇଁ ଲୋକେ କରିଲେ ବିରୋଧ? 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମାଝୀ ଗଡ଼ାଇଥିଲେ ସୁଭଦ୍ରା ରଥ। ଉଦ୍ଦେଶ୍ୟ ଥିଲା, ଗାଁ ଗାଁ ଯାଇ ଲୋକଙ୍କୁ ସାହାଯ୍ୟ କରିବ ଏହି ରଥ। ସୁଭଦ୍ରା ଯୋଜନାକୁ ନେଇ ଲୋକଙ୍କ ଅନେକ ପ୍ରଶ୍ନର ଉତ୍ତର ଦେବ ଏହି ରଥ ଓ ଲୋକଙ୍କୁ ସଚେତନ କରାଇବାର ଥିଲା ଏହାର ଉଦ୍ଦେଶ୍ୟ। କିନ୍ତୁ ଏହି ରଥକୁ ପଞ୍ଚାୟତରେ ମହିଳାମାନେ ଅଟକାଇ ରଖିଦେଇଥିଲେ। ତେବେ କ'ଣ ଥିଲା ତା କାରଣ? ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ନ ଜଣାଇ ପଞ୍ଚାୟତ ଅଫିସରେ ରଥ ବୁଲାଇବାକୁ ଘୋର ବିରୋଧ କରାଯାଇଛି। ବିରୋଧ କରି ପଞ୍ଚାୟତ କାର୍ଯ୍ୟାଳୟରେ ଅଟକାଇ ରଖାଯାଇଛି ରଥ। ଏ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକରେ, ଯୋଉଠି ସୁଭଦ୍ରା ରଥକୁ ଅଟକାଇ ରଖିଛନ୍ତି ପଞ୍ଚାୟତ ଅଫିସରେ ଗାଁର ମହିଳାମାନେ। ତେବେ ଲୋକଙ୍କ ଅଭିଯୋଗ ଥିଲା ଯେ, ଯେହେତୁ ସରପଞ୍ଚ ଅଫିସରେ କିଛି ଯଦି କାର୍ଯ୍ୟ ହେଉଛି, ତ କ'ଣ ସରପଞ୍ଚଙ୍କୁ ନ ଜଣାଇ ନିଜେ କରିବା ଠିକ୍? ଆପଣ କମେଣ୍ଟରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ।